चलो मु स्क्रीन शेयर करुचे गोटे मिनिट। ହେଲା ତ ଏଇ ପର୍ଯ୍ୟନ୍ତ ପଢିଥିଲେ ତ ଏମିତି ପିଲେ କାମଦେବଙ୍କୁ ସବୁ କଥା କହୁଛନ୍ତି ଆଉ କିଏ କହୁଛନ୍ତି ପିଲେ ନା ଏଇଟା ବି ତ ପଢିଥିଲେ ପିଲେ ବୋଧେ ଦୁଷ୍ୟନ୍ତ ସାର୍। ଯେ ଅନିଶମପି ମକର କେତୁ ମନସଃ ରୁଜମ ଆବହନ ଅଭିମତ ହମେ ଯଦି ମଦିରାୟତ ନୟନମ ତାମ ଅଧିକୃତ୍ୟ ପ୍ରହରତି ଏଇଟା ବି ପଢିଥିଲେ ପରା ପିଲେ ନା ନାଇଁ ଆଜ୍ଞା ସାର୍ ଆଜ୍ଞା ସାର୍। ତ 5 ନମ୍ବର ହିଁ ପଢା ହେଇଥିଲା ପିଲେ ବୁଝିଲା 6 ନମ୍ବର ବି ପଢିଥିଲେ ପିଲେ ବୃଥୈବ ସଂକଳ୍ପ ସତୀ ରଜସ୍ରମ ଅନଙ୍ଗ ନୀତୋଷୀ ମୟାତି ବୃଦ୍ଧିମ ଆକୃଷ୍ୟ ଯୋଉ ପୁରା କାନ ପର୍ଯ୍ୟନ୍ତ ଧନୁକୁ ଟାଣିକିରି ଏଟା ପଢିଥିଲେ ନା ନା ନାଇଁ ଆକୃଷ୍ୟ ଚାପମ ଶ୍ରବଣୋପକଣ୍ଠେ ମୟେବ ଯୁକ୍ତ ତବ ବାଣ ମୁଖ୍ୟ ଆରେ 6 ନମ୍ବର ହିଁ ପଢା ହେଇଥିଲା ପିଲେ ବୁଝିଲା ଚାଲ ଏଇଠୁ ବର୍ତ୍ତମାନ ପଢିବା ପିଲେ ତାପରେ ଯୋଉ ଗଦ୍ୟ ଥିଲା ସେ ଗଦ୍ୟଠୁ ପିଲାମାନେ ଦେଖିବା ତ ଏମିତି ସବୁ କହିକିରି ଦୁଷ୍ୟନ୍ତ କହୁଛନ୍ତି ପିଲେ ସଖେଦମ ପରିକ୍ରମ୍ୟ ତ ବଡ ଦୁଃଖର ସହକାରେ ଟିକେ ମଞ୍ଚ ଉପରେ ପିଲେ ବୁଲି ପଡିଲେ କହିଲେ କୋନୁ ଖଲୁ ନିରସ୍ତ ବିଘ୍ନୈ ତପସ୍ୱିଭି ଅନୁଜ୍ଞାତ ଖିନ୍ନମ ଆତ୍ମାନମ ବିନୋଦୟାମି ହେଲା ତ କହୁଛନ୍ତି ସବୁ କିଛି ବାଧାବିଘ୍ନ ଦୂର ହେଇଗଲା ପରେ ତପସ୍ୱୀ ମାନେ ମତେ ଟିକେ ଅନୁମତି ଦେଇଛନ୍ତି ନା ନାଇଁ ବାହାରକୁ ଟିକେ ଯିବା ପାଇଁ ତ ମୁଁ ବାହାରକୁ ଆସିଛି କିନ୍ତୁ ମୋର ଏଇ ଦୁଃଖିତ ମନକୁ ମୁଁ କୋଉଠି ଖୁସି କରିପାରିବି ହେଲା ତାପରେ ପୁଣି କହୁଛନ୍ତି ନ ଚ ପ୍ରିୟା ଦର୍ଶନାତ ଋତେ ଶରଣମ ଅନ୍ୟତ ୟାବତ ଏ ନାମ ଅନ୍ୱିଷ୍ୟାମି ତ ନିଜ ପ୍ରିୟାକୁ ଛାଡିଦେଲେ ଆଉ କାହିଁ ସେମିତି କିଛି ମୋର ଶରଣ ନାହିଁ ତ ସେଥିପାଇଁ ଯାବତ ଏ ନାମ ଅନ୍ୱିଷ୍ୟାମି ତ ଯାଉଛି ପ୍ରିୟତମା କୋଉଠି ଅଛନ୍ତି ତାଙ୍କୁ ଟିକେ ଯାଇକିରି ଖୋଜିବି ଏହା କହିକିରି ଟିକେ ସାର୍ ଉର୍ଦ୍ଧ୍ୱମ ସାର୍ ଏ ଯୋଉ ଋତେ କହିଲେ କଣ? ଋତେ ମାନେ ବିନା ଠିକ ଅଛି ଋତେ ଯୁଗରେ ପଞ୍ଚମ ବ୍ୟକ୍ତି ହେଇଥାଏ ହେଲା ତ ଋତେ ଶବ୍ଦର ଅର୍ଥ ହେଲା ବିନା ତ ବିନା ମାନେ ବିନା ଯୋଗରେ ତ ଦ୍ୱିତୀୟ ତୃତୀୟ ପଞ୍ଚମୀ ହେଇଥାଏ କିନ୍ତୁ ଋତେ ଯୋଗରେ କେବଳ ପଞ୍ଚମୀ ହେଇଥାଏ ଠିକ ଅଛି ତ ଏହା କହିକିରି ପିଲେ ଟିକେ ଉର୍ଦ୍ଧ୍ୱମ ଅବଲୋକ୍ୟ ଟିକେ ଉପରକୁ ଚାହିଁକିରି କହୁଛନ୍ତି ଇମାମ ଉଗ୍ର ତପାମ ବେଲାମ ପ୍ରାୟେଣ ଲତା ବଲୟ ବତ୍ସୁ ମାଲିନୀ ତୀରେଷୁ ସସଖୀ ଜନା ତତ୍ର ଭବତୀ ଶକୁନ୍ତଲା ଗମୟତି ତ ଲାଗୁଛି ଇଏ ଯୋଉ ଭଳିଆ ପୁରା ଖରା ବେଳ ତ ପ୍ରାୟତଃ ଶକୁନ୍ତଳା ଏ ଯୋଉ ଲତା ବଳୟ ଯୁକ୍ତ ଯୋଉ ମାଳିନୀ ନଦୀର କୂଳରେ ନିଜ ସଖୀ ମାନଙ୍କ ସହିତ ବୋଧେ ଥାଇପାରନ୍ତି ତାପରେ ପୁଣି କହୁଛନ୍ତି ଭବତୁ ତତ୍ର ଏବ ତାବତ ଗଚ୍ଛାମି ହଉ ଠିକ ଅଛି ତ ମୁଁ ସେଇ ମାଳିନୀ ନଦୀ କୂଳ ଆଡେ ଯାଉଛି ଯିବି ଦେଖିବି ଏହା କହିକିରି ପିଲେ ପରିକ୍ରମ୍ୟ ଅବଲୋକ୍ୟଚ ଟିକେ ବୁଲି ପଡିଲେ ଆଉ ଦେଖିକିରି କହୁଛନ୍ତି ଅନୟା ବାଲ ପାଦପ ବିଥ୍ୟା ସୁତନୁଃ ଅଚିରମ ଗତା ଇତି ତର୍କୟାମି କହୁଛନ୍ତି ମତେ ଲାଗୁଛି ହେଲା ପିଲେ ବାଲ ପାଦପ ବିଥ୍ୟା କହିଲେ ପିଲେ ଯୋଉ ରାସ୍ତାରେ ଟିକି ଟିକି ଗଛ ଗୁଡାକ ସବୁ ଥାଏ ପିଲେ ନଦୀ କୂଳିଆ ରାସ୍ତା ଗୁଡାକରେ ପ୍ରାୟତଃ ପିଲେ ଘାସ ଗଛ ଗୁଡାକ ଟିକି ଟିକି ଗଛ ସବୁ ଥାଆନ୍ତି ନା ନା ନାଇଁ ତ ମତେ ଲାଗୁଛି ଯୋଉ ଛୋଟ ଛୋଟ ବୃକ୍ଷ ଯୁକ୍ତ ଯୋଉ ରାସ୍ତା ଏଇ ରାସ୍ତା ଦେଇକିରି ସୁତନୁ କହିଲେ ସୁନ୍ଦରୀ ହଁ ତ ଏଇ ସୁନ୍ଦରୀ ଶକୁନ୍ତଳା ବୋଧେ ଅଚିରମ ଗତା ମତେ ଲାଗୁଛି ମତେ ସାଙ୍ଗେ ସାଙ୍ଗେ ଯାଇଛନ୍ତି ନା କଣ ହେଲା ତ ମତେ ସେମିତିଆ ଲାଗୁଛି ଇତି ତର୍କୟାମି ବୋଲି ମୁଁ ଭାବୁଛି କୁତଃ କାହିଁକି ନା ମତେ ଏମିତି ଲାଗିବାର ପିଲେ କଣ କାରଣ ନା ସେଇ କଥା ସେ ଶ୍ଲୋକ ନମ୍ବର 7 ରେ କହୁଛନ୍ତି କଣ କହୁଛନ୍ତି ପିଲେ ନା ସମ୍ମିଳନ୍ତି ନତାବତ ବନ୍ଧନ କୋଶାହା ତୟା ଅବଚିତ ପୁଷ୍ପାହା ଚିର ସ୍ନିଗ୍ଧାଶ୍ଚ ଅମି ଦୃଶ୍ୟନ୍ତେ କିଶଲୟ ଛେଦାହା କହୁଛନ୍ତି ପିଲେ କି ତୟା ଅବଚିତ ପୁଷ୍ପାହା ବନ୍ଧନ କୋଶାହା ନ ତାବତ ସମ୍ମିଳନ୍ତି ଅମି କିଶଲୟ ଛେଦାହା ଚ କ୍ଷୀର ସ୍ନିଗ୍ଧାହା ଦୃଶ୍ୟନ୍ତେ କାହିଁକି ନା ପିଲେ ତୟା କହିଲେ ସେହି ଶକୁନ୍ତଳା ଅବଚିତ ପୁଷ୍ପାହା ପିଲେ ଅବଚିତ ପୁଷ୍ପାହା ମାନେ କଣ ନା ଯେଉଁମାନଙ୍କର ଫୁଲକୁ ପିଲେ ତୋଳି ଦିଆଯାଇଛି ସିଏ ହେଲା ପିଲେ ଅବଚିତ ପୁଷ୍ପାହା କୋଉମାନେ ନା ବୃକ୍ଷା ହେଲା ତ ସେଭଳିଆ ପିଲେ ବନ୍ଧନ କୋଶାହା କହିଲେ ବୃନ୍ତସ୍ୟ ଉର୍ଦ୍ଧ୍ୱ ଭାଗା ଏଇ ଯୋଉ ଡେମ୍ଫ ଥାଏ ପିଲେ ଡେମ୍ଫର ଉପର ଭାଗଟା ହେଲା ଯୋଉଥିରେ ପିଲେ ଫୁଲଟା ଥାଏ
ଫୁଲ ଯୋଉ ଡେମ୍ଫରୁ ପିଲେ ଫୁଲ କାଢି ନେଇଗଲା ପରେ ଡେମ୍ଫର ସେ ଯୋଉ ଉର୍ଦ୍ଧ୍ୱ ଭାଗଟା ପିଲେ ନ ତାବତ ସମ୍ମିଳନ୍ତି, ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସଂକୁଚିତ ହେଇନାହାନ୍ତି। ଆରେ ଦେଖିଥିବ ତମାନେ ଡେମ୍ଫରେ ପିଲେ ଫୁଲ ଲାଗିଥାଏ, ଯଦି ଫୁଲକୁ ତମାନେ ଜଷ୍ଟ ସାଙ୍ଗେ ସାଙ୍ଗେ ତୋଳିଥିବ ତାହେଲେ ସେ ମୁହଁଟା ପିଲେ ସହଜରେ ବନ୍ଦ ହେଇନଥାଏ, କିଛି ସମୟ ରହିଲା ପରେ ସେ ମୁହଁଟା ଅଟୋମେଟିକ ପିଲେ ବନ୍ଦ ହେଇଯାଏ, ବୁଝିହେଲା। କିନ୍ତୁ ଯେହେତୁ ଏବେ ଏବେ ସେଥିରୁ ଫୁଲ ତୋଳା ଯାଇଛି, ସେଥିପାଇଁ ରାଜା ଦେଖୁଛନ୍ତି, ରାଜା ଦେଖ ପିଲେ କେତେ ସୂକ୍ଷ୍ମ ଦୃଷ୍ଟିରେ ଦେଖୁଛନ୍ତି ପିଲେ, ହେଲା। କହୁଛନ୍ତି ଏଇ ଯୋଉ ଗଛର ବୃନ୍ତର ଉର୍ଦ୍ଧ୍ୱ ଭାଗ ସେ ତ ଏପର୍ଯ୍ୟନ୍ତ ସଂକୁଚିତ ହେଇନାହାନ୍ତି, ସେମିତି ଖୋଲା ହିଁ ଅଛନ୍ତି, ତ ଲାଗୁଛି ସାଙ୍ଗେ ସାଙ୍ଗେ ହିଁ କେହି ନା କେହି ଗୋଟେ ଫୁଲ ଏଠୁ ତୋଳିକିରି ନେଇଛି, ହେଲା। ଆଉ କଣ ନା ଅମି ଏତେ ଏହି କିଶଲୟ ଛେଦାହା, ଆଉ ପତ୍ର ଖଣ୍ଡ ଗୁଡିକ ମଧ୍ୟ, ଏ ଗଛରୁ ପତ୍ର ବି କିଏ ଖଣ୍ଡ କରିଛି ବା ପତ୍ର ବି କିଏ ଛିଣ୍ଡେଇଛି, ଯାହା ଫଳରେ କ୍ଷୀର ସ୍ନିଗ୍ଧାହା ଦୃଶ୍ୟନ୍ତେ, ଯାହା ଫଳରେ ଏବେ ଏବେ ସେଥିରୁ କ୍ଷୀର ବାହାରିକିରି ଏ ଜାଗାଟା ଚିକଣ ଦେଖାଯାଉଛି, ହେଲା। କାହିଁକି ନା ପତ୍ର ପିଲେ ଛିଣ୍ଡେଇଲେ ତ କ୍ଷୀର ବାହାରିବନି ପତ୍ରରୁ, ହେଲା। ତ ସେଥିପାଇଁ ଲାଗୁଛି ଏଇ ବାଟ ଦେଇକିରି ଏବେ ଏବେ ଶକୁନ୍ତଳା ଯାଇଛନ୍ତି, ହେଲା। କାହିଁକି ନା ଯୋଉ ଡେମ୍ଫରୁ ସେ ଫୁଲ ତୋଳିଛନ୍ତି ସେ ଡେମ୍ଫର ମୁହଁଟା ଏପର୍ଯ୍ୟନ୍ତ ବନ୍ଦ ହେଇନି, ଆଉ ପୁଣି ଯୋଉ ପତ୍ରକୁ ଛିଣ୍ଡେଇଛନ୍ତି ସେଥିରେ ଏବେ ବି କ୍ଷୀର ଲାଗିକିରି ଚିକଣ ହିଁ ଦେଖାଯାଉଛି, ହେଲା। ବୁଝିଗଲା, ବୁଝିହବ ନା ଶ୍ଲୋକର ଅର୍ଥ ନା ନାଇଁ? ଆଜ୍ଞା ସାର୍। ତାହେଲେ ସେଇ କଥା କହୁଛନ୍ତି କି ରାଜା ଦୁଷ୍ୟନ୍ତ ଚିନ୍ତାୟତେ, ଚିନ୍ତା କରୁଛନ୍ତି ଶକୁନ୍ତଳା ଏଇ ରାସ୍ତା ଦେଇକିରି ଏବେ ସାଙ୍ଗେ ସାଙ୍ଗେ ହିଁ ଯାଇଛନ୍ତି, ଅଚିରମ କହିଲେ ସାଙ୍ଗେ ସାଙ୍ଗେ, ଯେହେତୁ ସେ ଯେଉଁ ଗଛ ମାନଙ୍କର ଫୁଲ ଗୁଡିକୁ ତୋଳିଥାନ୍ତି ସେହି ବୃକ୍ଷ ମାନଙ୍କର ବୃନ୍ତର ଉର୍ଦ୍ଧ୍ୱ ଭାଗ ଗୁଡାକ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନ ସଂକୁଚିତା ବର୍ତ୍ତନ୍ତେ, ସଂକୁଚିତ ହେଇ ନାହାନ୍ତି, ତଥା ପତ୍ର ଖଣ୍ଡ ଗୁଡିକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୀର ଦ୍ଵାରା ପିଲେ ଚିକଣ ହିଁ ଦେଖାଯାଉଛନ୍ତି। ତ ସେଥିପାଇଁ ଲାଗୁଛି ଶକୁନ୍ତଳା ଏଇ ରାସ୍ତାରେ ଏବେ ଏବେ ଯାଇଛନ୍ତି। ତ ଛନ୍ଦ ଛନ୍ଦ ହେଲା। ଆଉ ଅଳଙ୍କାର ଗୋଟେ ଗଛର ପିଲେ ଗୋଟେ ସ୍ୱାଭାବିକ ଯେହେତୁ ବର୍ଣ୍ଣନା ପିଲେ ହେଇଛି, ସେଥିପାଇଁ ଏଠି ଅଳଙ୍କାର ହେଇଗଲା ପିଲେ ସ୍ୱଭାବୋକ୍ତି ଅଳଙ୍କାର। ତାପରେ ପୁଣି କହୁଛନ୍ତି ସ୍ପର୍ଶମ ରୂପୟିତ୍ୱା, ତ ଟିକେ ତାଙ୍କୁ ଗୋଟେ ଅଲଗା ପ୍ରକାର ପିଲେ ସ୍ପର୍ଶ ମାନେ ତାଙ୍କୁ ଗୋଟେ ଅନୁଭବ ହେଲା ପିଲେ, ତ ସେ ସ୍ପର୍ଶର ଅନୁଭବ କରିକିରି କହୁଛନ୍ତି ଅହୋ ପ୍ରବାତ ସୁଭଗ ଅୟମ ବନୋଦେଶ, କହୁଛନ୍ତି ଆହା ଏହି ବନ ପ୍ରଦେଶର ଉତ୍ତମ ବାୟୁ କାରଣରୁ ଅତ୍ୟନ୍ତ ରମଣୀୟ ଅଟେ, ଏ ବନରେ ଏତେ ସୁନ୍ଦର ପବନ ବହୁଛି ଯାହା ଦ୍ୱାରା ଏ ବନ ବହୁ ସୁନ୍ଦର ଲାଗୁଛି। ଆଉ ସେ ପବନର ପିଲେ ବର୍ଣ୍ଣନା କରୁଛନ୍ତି କେମିତିକା ପବନ ନା ସତ୍ୟ ଅରବିନ୍ଦୁ ସୁରଭି କଣବାହି ମାଲିନୀ ତରଙ୍ଗାଣାମ ଅଙ୍ଗୈ ଅନଙ୍ଗ ତପ୍ତୈ ନିରିଦୟମ୍ ଆଲିଙ୍ଗିତୁମ୍ ପବନ, ହେଲା। କଣ ହେଲା ପିଲେ ନା ଅରବିନ୍ଦ ସୁରଭି, ଏଟା ପିଲେ ଅରବିନ୍ଦ, ହେଲା। ଅରବିନ୍ଦ ସୁରଭି ମାଳିନୀ ତରଙ୍ଗାଣାମ କଣବାହି ପବନ ଅନଙ୍ଗ ତପ୍ତୈ ଅଙ୍ଗୈ ନିରିଦୟମ୍ ଆଲିଙ୍ଗିତୁମ୍ ଶକ୍ୟ, ହେଲା। ଅରବିନ୍ଦୁ ସୁରଭି ମାନେ କଣ ନା ପଦ୍ମର ସୁଗନ୍ଧ ଦ୍ଵାରା ସୁଗନ୍ଧିତ, ଯୋଉ ପବନ ପିଲେ ପଦ୍ମର ସୁଗନ୍ଧରେ ସୁଗନ୍ଧିତ, ଆଉ ମାଳିନୀ ତରଙ୍ଗାଣାମ କଣବାହି, ଆଉ ଯିଏ ମାଳିନୀ ନଦୀର ତରଙ୍ଗ ଗୁଡିକର ଜଳ କଣାକୁ ପିଲେ ନିଜ ସାଙ୍ଗରେ ନେଇ ଆସୁଛି, ଯେତେବେଳେ ପବନ ପିଲେ ସେ ମାଳିନୀ ନଦୀ ଦେଇକିରି ବହୁଥିବ ତ ସେ ତରଙ୍ଗର ଜଳ ବିନ୍ଦୁକୁ ମଧ୍ୟ କଣ କରୁଥିବ ନିଜ ସାଙ୍ଗରେ ପିଲେ ନେଇ ଆସୁଥିବ। ତ ସେଭଳିଆ ଯୋଉ ପବନକୁ ଅନଙ୍ଗ ତପ୍ତୈ, ଅନଙ୍ଗ ତପ୍ତୈ କହିଲେ ପିଲେ କାମ ପୀଡିତୈ, ତ କାମ ଦ୍ଵାରା ପୀଡିତ, ଅଙ୍ଗେହି ମାନେ ଅଙ୍ଗ ପ୍ରତ୍ୟଙ୍ଗ ଦ୍ଵାରା, ନିର୍ଦୟ ମାନେ ଗାଢ ପ୍ରଚୁର ଭାବରେ, ଆଲିଙ୍ଗିତୁମ୍ ଶକ୍ୟ ଆଲିଙ୍ଗନ କରିବା ପାଇଁ ଯୋଗ୍ୟ ଅଟେ। ଯେହେତୁ ମୋର ଶରୀର କାମଦେବଙ୍କ ଦ୍ଵାରା ସନ୍ତପ୍ତ ପୀଡିତ, ତ ସେଥିପାଇଁ ମୋର ଏହି ଅଙ୍ଗ ପ୍ରତ୍ୟଙ୍ଗ ଦ୍ଵାରା ଏତେ ସୁନ୍ଦର ପବନକୁ ମୁଁ ଆଲିଙ୍ଗନ କରିବା ପାଇଁ ସମର୍ଥ ଅଟେ। ବୁଝିହବ ଶ୍ଲୋକର ଅର୍ଥ ପିଲେ ନା ନାଇଁ? ଆଜ୍ଞା ସାର୍। ତାହେଲେ ଏଠାରେ ରାଜା ଦୁଷ୍ୟନ୍ତ କହୁଛନ୍ତି କି ଏହି ବନ ପ୍ରଦେଶରେ ଯେଉଁ ପବନ ବହୁଛି ସେ ପବନ ପିଲେ ପଦ୍ମର ସୁଗନ୍ଧରେ ସୁଗନ୍ଧିତ, ତଥା ମାଳିନୀ ନଦୀର ତରଙ୍ଗ ମାନଙ୍କର ଜଳକଣାକୁ ମଧ୍ୟ ନିଜ ସାଙ୍ଗରେ ବହି ଆଣୁଛି,
ଆଉ ମୋର କାମ ପୀଡ଼ିତ ଅଙ୍ଗମାନଙ୍କ ପାଇଁ ଏଭଳିଆ ପବନ ଗାଢ ଭାବରେ ଆଲିଙ୍ଗନ କରିବା ପାଇଁ ଯୋଗ୍ୟ ମଧ୍ୟ ଅଟେ। ହେଲା, ତାହେଲେ ପିଲେ କହ ଅନଙ୍ଗ ତପ୍ତୈହି ଅଙ୍ଗୈହି ନିର୍ଦୟମ୍ ଆଲିଙ୍ଗିତୁମ ଶକ୍ୟଃ। ତେବେ କାହାକୁ ପିଲେ କାମ ପୀଡ଼ିତ ଅଙ୍ଗ ଦ୍ୱାରା ଆଲିଙ୍ଗନ କରାଯାଇ ପାରିବ? ତ ପବନ ପିଲେ। ଅଙ୍ଗେ ଅନଙ୍ଗ ତପ୍ତେ ନିର୍ଦୟମ୍ ଆଲିଙ୍ଗିତୁମ୍ ପବନ। ତ ଅରବିନ୍ଦ ସୁରଭି ମାଲିନୀ ତରଙ୍ଗାଣାମ କଣବାହି ପବନ। ଏଇ କଥା କହିକିରି ପୁଣି ପିଲେ ବିଲୋକ୍ୟ ଟିକେ ଚାହିଁକିରି ହନ୍ତ ଅସ୍ମିନି ବେତସ ଲତା ମଣ୍ଡପେ ସନ୍ନିହିତୟା ଶକୁନ୍ତଳୟା ଭବିତବ୍ୟମ୍। ପୁଣି ଦେଖୁଛନ୍ତି ପିଲେ, କହୁଛନ୍ତି ଆରେ ଏହି ବେତଲତା ମଣ୍ଡପରେ ନିଶ୍ଚିତ ଭାବରେ ଶକୁନ୍ତଳା ଥିବେ। ତ ଦୂରରେ ଥାଇକି ଦେଖିଲେ ସେଠି ଯୋଉ ଗୋଟେ ବେତଲତା ମଣ୍ଡପ ଅଛି, ମତେ ଲାଗୁଛି ସେ ବେତଲତା ମଣ୍ଡପରେ ଶକୁନ୍ତଳା ନିଶ୍ଚିତ ଭାବରେ ଥିବେ। ତ ତାଙ୍କୁ ଏମିତି କାହିଁକି ଲାଗିଲା ପିଲେ? କଣ ତା ପଛରେ କାରଣ? ନା ଯେହେତୁ, ତ ପୁଣି କହୁଛନ୍ତି ପିଲେ, ଯେହେତୁ ଅଭ୍ୟୁନ୍ନତା ପୁରସ୍ତାତ ଅବଗାଢା ଜଘନ ଗୌରବାତ ପଶ୍ଚାତ ଦ୍ୱାରେ ଅସ୍ୟ ପାଣ୍ଡୁ ଶିକତେ ପଦପଙ୍କ୍ତି ହିଁ ଦୃଶ୍ୟତେ ଅଭିନବା। ଏ ରାଜାଙ୍କ ପିଲେ ନେଇକି ରଖିବା କଥା ସିବିଆଇ ରେ, ନାଇଁ? ଟିକେ ଟିକେ ଜିନିଷକୁ ପୁରା ଦେଖୁଛନ୍ତି ପୁରା ଡିଟେଲସ ରେ। ହେଲା, ତାଙ୍କୁ ଲାଗିଲା କି ବୋଧେ ଶକୁନ୍ତଳା ସେଇ ଜାଗାରେ ହିଁ ଥିବେ। କୋଉ ଜାଗାରେ ଥିବେ? ସେ ଲତା ମଣ୍ଡପରେ ଥିବେ। ହେଲା, କହୁଛନ୍ତି କାହିଁକି ନା ଏଇ ଯୋଉ ପାଣ୍ଡୁ ଶିକତେ ଅସ୍ୟ ଦ୍ୱାରେ ପୁରସ୍ତାତ ଅଭ୍ୟୁନ୍ନତା ଜଘନ ଗୌରବାତ ପଶ୍ଚାତ ଅବଗାଢା ଅଭିନବା ପଦପଙ୍କ୍ତି ହିଁ ଦୃଶ୍ୟତେ। ହେଲା, କହୁଛନ୍ତି ପିଲେ ପାଣ୍ଡୁ ଶିକତେ। ପାଣ୍ଡୁ ଶିକତେ ମାନେ ପାଣ୍ଡୁର ବର୍ଣ୍ଣ ବାଲୁକା ଯୁକ୍ତେ। ଏଇ ଯୋଉ ମାନେ ପାଣ୍ଡୁର ବର୍ଣ୍ଣର ଯୋଉ ବାଲି, ହେଲା, ବାଲି ଯୁକ୍ତ ଅସ୍ୟ ଦ୍ୱାରେ ମାନେ ଏହି ଲତା ମଣ୍ଡପର ଦ୍ୱାର ଦେଶରେ। ତ ଲତା ମଣ୍ଡପର ଦ୍ୱାର ଦେଶରେ ପିଲେ ଯେହେତୁ ନଈ କୂଳ ପିଲେ, ତ ବାଲି ନିହାତି ଭାବରେ ଥିବ। ତ ସେଇ ଜାଗାରେ ଦେଖାଯାଉଛି କି ପିଲେ ପୁରସ୍ତାତ ଅଭ୍ୟୁନ୍ନତା, ଆଗ ଭାଗଟା ଉଠିକିରି ଅଛି। ମାନେ ଗୋଟେ ପାଦ ଚିହ୍ନ ସେ ଦେଖୁଛନ୍ତି, ଯୋଉ ପାଦ ଚିହ୍ନର ପିଲେ ଆଗ ଭାଗଟା ଉନ୍ନତ ଅଛି। ହେଲା, କିନ୍ତୁ ଜଘନ ଗୌରବାତ ପଶ୍ଚାତ ଅବଗାଢା, କିନ୍ତୁ ସେ ଯୋଉ ପାଦ ଚିହ୍ନର ପଛ ଭାଗଟା ପିଲେ ତାହା କିନ୍ତୁ ଗଭୀର, ତାହା ପୁରା ଭିତରକୁ ପଶିକିରି ଅଛି। କାହିଁକି ନା ପିଲେ ଜଘନ ଗୌରବାତ, ଯେହେତୁ ସ୍ତ୍ରୀ ଲୋକ ମାନଙ୍କର ପିଲେ ନିତମ୍ବ, ଠିକ ଅଛି, ଯେହେତୁ ମାନେ ସୁନ୍ଦରୀ ସୁନ୍ଦରୀ ସ୍ତ୍ରୀ ମାନଙ୍କର ନିତମ୍ବର ଯେହେତୁ ପିଲେ ଭାରି କାରଣରୁ, ଠିକ ଅଛି, ତ ସେଥିପାଇଁ ଯୋଉ ପାଦର ପଛ ଭାଗ ପିଲେ, ଯୋଉଟାକୁ ପିଲେ କଣ ଗୋଇଠ ନା କଣ କହୁଛନ୍ତି ସେଟା, ହେଲା, ତ ସେଇ ଜାଗାଟା ଭିତରକୁ ଦବିକିରି ଅଛି। ଆଉ ତାହା ମଧ୍ୟ ପିଲେ ଅଭିନବା ପଦପଙ୍କ୍ତି, ଆଉ ଏବେ ଏବେ ପଡିଥିବା ପାଦ ଚିହ୍ନ, ତ ତାହା ଦେଖାଯାଉଛି। ତ ଏଥିରୁ ଜଣା ପଡୁଛି କି ଶକୁନ୍ତଳା ଏଇ ଲତା ମଣ୍ଡପରେ ନିହାତି ଭାବରେ ଅଛନ୍ତି। କାହିଁକିନା ଲତା ମଣ୍ଡପର ଦ୍ୱାର ଦେଶରେ ଯୋଉ ବାଲୁକା ଯୁକ୍ତ ଦ୍ୱାର ଦେଶ, ସେଠି ଯୋଉ ପାଦ ଚିହ୍ନ ପଡିଛି ତାହା ଏବେ ଏବେ ପଡିଛି। ଆଉ ସେ ପାଦ ଚିହ୍ନର ଆଗ ଭାଗଟା ଉଠିକିରି ଅଛି, ଆଉ ପଛ ଭାଗଟା ପିଲେ ନିତମ୍ବର ଗୁରୁ କାରଣରୁ ଭିତରେ ଦବିକିରି ଅଛି। କାରଣ ଭାରି ହେଲେ ପିଲେ ସେ ତ ଦବି ହିଁ ଯିବ। ଆଉ ସେଥିପାଇଁ ଲାଗୁଛି କି ଶକୁନ୍ତଳା ନିହାତି ଭାବରେ ଏଇ ଲତା ମଣ୍ଡପରେ ଅଛନ୍ତି। ବୁଝିହବ ଷ୍ଟୋକର ଅର୍ଥ ପିଲେ ନା ନାଇଁ? ଆଜ୍ଞା ସାର୍। ହେଲା, ତ ବ୍ୟାଖ୍ୟାରେ ପିଲେ କହୁଛନ୍ତି କି ଏଠାରେ ରାଜା ଦୁଷ୍ୟନ୍ତ କହୁଛନ୍ତି କି ପିଲେ ଏହି ବେତସ ଲତା ମଣ୍ଡପରେ ଶକୁନ୍ତଳା ନିଶ୍ଚିତ ଭାବରେ ଥିବେ। ଯେହେତୁ ଏହି ଲତା ମଣ୍ଡପର ବାଲୁକା ଯୁକ୍ତ ଦ୍ୱାର ଦେଶରେ ଯେଉଁ ପାଦ ଚିହ୍ନ ଦେଖାଯାଉଛି ତାହା ଏବେ ଏବେ ହିଁ ପଡିଛି। ଆଉ ପୁନଶ୍ଚ ସେଇ ଯୋଉ ପାଦ ଚିହ୍ନର ଅଗ୍ରଭାଗଟା ତାହା ଟିକେ ଉଚ୍ଚା ଦେଖାଯାଉଛି। ଆଉ ନିତମ୍ବ ପ୍ରଦେଶର ଭାରି କାରଣରୁ ପଛ ଭାଗଟା ପୁରାପୁରି ଭିତରକୁ ଦବିକିରି ଅଛି, ଗଭୀର ଅଛି। ହେଲା, ତ ଏଥିରୁ ଜଣା ପଡୁଛି କି ନିହାତି ଭାବରେ ଶକୁନ୍ତଳା ଏଇ ଲତା ମଣ୍ଡପରେ ଅଛନ୍ତି। ତ ଏଇଭଳି ଭାବରେ ଛନ୍ଦ ପିଲେ ଏଥିରେ ଆରିଆ ଛନ୍ଦ, ଠିକ ଅଛି। ତାପରେ ସେଥିରୁ କଣ କହୁଛନ୍ତି ନା ୟାବତ ବିଟପାନ୍ତରେଣ ଅବଲୋକୟାମି। ତ ସେ ଯାହା ହଉନା କାହିଁକି ଯାଉଛି ତାହେଲେ ଏ ଗଛ ଆଢୁଆଳରେ ରହି ଟିକେ ଦେଖିବି ସେମାନେ କଣ କରୁଛନ୍ତି। ବାକି ରାଜାଙ୍କର ତ ପୂର୍ବ ଅଭ୍ୟାସ ହିଁ ଅଛି ଗଛ ତଳେ ଲୁଚିକି ଦେଖିବା, ନା ନାଇଁ? କୋଉ ଅଙ୍କରେ ଦେଖୁଥିଲେ ପିଲେ ଗଛ ଆଢୁଆଳରେ ରହିକିରି? ଆରେ ପ୍ରଥମ ଅଙ୍କରେ ବି ତ ଦେଖୁଥିଲେ ନା? ପ୍ରଥମ ଅଙ୍କରେ ଦେଖୁଥିଲେ। ହଁ, ତ ରାଜାଙ୍କର ଆଗରୁ ଅଭ୍ୟାସ ହିଁ ଅଛି ପିଲେ। ତ ସେଥିପାଇଁ କହିଲେ ଯାବତ
ବିଟପାନ୍ତରେଣ ଅବଲୋକୟାମି। ତ ଗଛର ଆଡୁଆଳିଆ ରହିକିରି ଯାଉଛି ଟିକିଏ ଦେଖିବି। ତ ତଥା କୃତ୍ୱା ସହର୍ଷମ୍, ତାପରେ ସେ ପୁଣି ସେମିତି ପିଲେ ଗଛର ଆଡୁଆଳିରେ ଲୁଚିକି ରହିବାର ଅଭିନୟ କରିକିରି ଆଉ ବହୁତ ଖୁସି ହେଇକିରି ମଧ୍ୟ କହୁଛନ୍ତି ଅଏ ଆରେ ଲବ୍ଧମ ନେତ୍ର ନିର୍ବାଣମ, ହେଲା। ତ ଆରେ ମୋ ଆଖିକୁ ତ ପୁରା ଖୁସି ହିଁ ମିଳିଗଲା। କାହିଁକି ନା ଏସା ମନୋରଥ ପ୍ରିୟାମେ ହେଲା ସକୁସୁମ ସ୍ତରଣମ ଶିଳାପଟ୍ଟମ ଅଧିଶୟାନା ସଖୀଭ୍ୟାମ ଉପାସ୍ୟତେ। କାହିଁକି ନା ଏଇ ହେଲା ମୋ ମନର ପ୍ରିୟା, ଯିଏକି ଫୁଲର ସେଜରେ ପଥର ଉପରେ ଶୋଇ ରହିଛି, ଆଉ ଦୁଇ ଜଣ ସଖୀ ମଧ୍ୟ ବସିକିରି ତାର ସେବା କରୁଛନ୍ତି, ହେଲା। ତ ଭବତୁ ଲତା ବ୍ୟବହିତ ଶୃଣୋମି ବିଶ୍ୱସ୍ତ କଥିତାନି ଆସାମ। ଆଚ୍ଛା ମୁଁ ଓଡିଆ ଲେଖିନି ପିଲେ, ହେଲା। ହଉ ଠିକ ଅଛି। ତ ଲତା ଭିତରେ ଲୁଚିକିରି ଯାଉଛି ଶୁଣିବି ଏମାନଙ୍କର ସବୁ ଗୋପନୀୟ କଥା, ହେଲା। ବିଶ୍ୱସ୍ତ କଥିତାନି ମାନେ ଗୋପନୀୟ କଥା, କଣ କଥା ହଉଛନ୍ତି କଣ ନାହିଁ ସେ ବିଷୟରେ ଯାଉଛି ମୁଁ ଶୁଣିବି। ତ ଏହା କହିକିରି ଇତି ବିଲୋକୟନ ସ୍ଥିତ, ତ ଏହିପରି ଭାବରେ ସେ ଚାହିଁ ରହିଲେ। ତାପରେ ନାଟକ ମଞ୍ଚକୁ ପ୍ରବେଶ କଲେ ପିଲେ କିଏ ସେ ନା ତତଃ ପ୍ରବିଶତି ଯଥୋକ୍ତ ବ୍ୟାପାରା ସହ ସଖୀଭ୍ୟମ ଶକୁନ୍ତଳା। ତାପରେ ନାଟକ ମଞ୍ଚରେ ପ୍ରବେଶ କରିଛନ୍ତି ସେହିପରି ଅବସ୍ଥାରେ ଦୁଇ ସଖୀଙ୍କ ସହିତ ଶକୁନ୍ତଳା। ତ ଶକୁନ୍ତଳା ଶୋଇ ରହିଛନ୍ତି, ଦୁଇ ଜଣ ସଖୀ ତାର ପିଲେ କଣ କରୁଛନ୍ତି ସେବା କରୁଛନ୍ତି ପିଲେ। ତ ସଖ୍ୟଉ ତ ସଖୀ ଦୁଇ ଜଣ ପିଲେ କହୁଛନ୍ତି ଉପବିଜ୍ୟ, ଉପବିଜ୍ୟ ମାନେ ପିଲେ ବିଞ୍ଚିବା, ହେଲା। ତ ତାକୁ ବିଞ୍ଚୁଛନ୍ତି ପିଲେ ଶକୁନ୍ତଳାଙ୍କୁ, ବିଞ୍ଚିକିରି ପଚାରୁଛନ୍ତି ହଲା ଶକୁନ୍ତଳେ, ହେ ସାଙ୍ଗ ଶକୁନ୍ତଳା ଅପି ସୁଖୟତି, ଆରେ ପିଲେ ସ୍କ୍ରିନ୍ ଶୋ କରୁନି କି? ଆରେ ପିଲେ ଆଜ୍ଞା ସାର୍ ଏବେ ଶୋ କଲା। ହଁ। ତ ବିଞ୍ଚିକିରି କହୁଛନ୍ତି ପିଲେ ଅପି ସୁଖୟତି ତେ ନଳିନୀ ପତ୍ର ବାତଃ, କଣ ତୁମକୁ ହେ ପଦ୍ମପତ୍ରର ପବନ ସୁଖ ଲାଗୁଛି ତ ତୁମକୁ ଟିକେ ବିଞ୍ଚିବାରୁ ତୁମକୁ ଟିକେ ଆରାମ ଲାଗୁଛି, ହେଲା। ତ ଶକୁନ୍ତଳା କହୁଛନ୍ତି ସଖେଦମ, ତ ବଡ ଦୁଃଖରେ କହୁଛନ୍ତି କି କିମ୍ ବିଜୟତଃ ମାମ ପ୍ରିୟ ସଖ୍ୟଉ, କଣ ମୋର ପ୍ରିୟ ସଖୀ ଦୁଇ ଜଣ ମତେ ତୁମେ ବିଞ୍ଚୁଛ କି? ମାନେ ଏଥିରୁ ଜଣା ପଡୁଛି ପିଲେ ତାକୁ ଏତେ ବିଞ୍ଚିବା ପରେ ବି ତାକୁ ଟିକେ ବି କିଛି ଜଣା ହିଁ ପଡୁନାହିଁ। କାହାକୁ? ଶକୁନ୍ତଳାଙ୍କୁ ପିଲେ, ହେଲା। ତାଙ୍କ ଦେହ ଏତେ ଖରାପ ଅଛି। ତ ଏକଥା ଶୁଣିଲା ପରେ ସଖ୍ୟଉ ସବିଷାଦମ ପରସ୍ପରମ ଅବଲୋକୟତ, ତ ସଖୀ ଦୁଇ ଜଣ ଦୁଃଖରେ ପରସ୍ପରକୁ ଚାହିଁ ରହିଛନ୍ତି, ହେଲା। ତାପରେ ରାଜା ସେତୁରୁ କହୁଛନ୍ତି ଆରେ ବଲବତ ଅସୁସ୍ଥ ଶରୀରା ତତ୍ର ଭବତି ଦୃଶ୍ୟତେ, ଆରେ ସମ୍ମାନନୀୟ ଶକୁନ୍ତଳା ତ ବହୁତ ଅସୁସ୍ଥ ଥିବାର ଦେଖା ଯାଉଛନ୍ତି। ତାପରେ ପୁଣି ସବିତରକମ, ତ ଟିକେ ଚିନ୍ତା କରିକିରି କହୁଛନ୍ତି ତତ କିମ୍ ଅୟମ ଆତପ ଦୋଷ ସ୍ୟାତ୍, ତେବେ ଏହା କଣ ଖରାର ପ୍ରଭାବ, ମାନେ ଖରା ପଶିକିରି ତାଙ୍କ ଦେହ ଏମିତି ଗରମ ଅଛି, ଉତ ଯଥା ମେ ମନସି ବର୍ତ୍ତତେ, ନା ମୋ ମନରେ ଯାହା ଅଛି ସେଇଟା। ଆରେ ଦୁଷ୍ୟନ୍ତଙ୍କ ମନରେ କଣ ଅଛି? କାମ ପୀଡା, ହେଲା। ତ ସେଇ କଥା କହୁଛନ୍ତି ନା ମୋ ମନରେ ଥିବା ଯୋଉ କାମ ଜ୍ୱର, ତ ଏଇଟା ଆକ୍ଚୁଆଲି ପ୍ରେମର ଜ୍ୱର ନା ଖରାର ଜ୍ୱର, ହେଲା। ତାପରେ ସାଭିଲାସମ ନିରିବର୍ଣ୍ୟ, ତାପରେ ପୁଣି ଆଉ ଥରେ ଶକୁନ୍ତଳାଙ୍କୁ ଟିକେ ଭଲ ଭାବରେ ଦେଖିକିରି ରାଜା କହୁଛନ୍ତି ଅଥବା କୃତମ ସନ୍ଦେହେନ, ତ ଏଠାରେ ସନ୍ଦେହ ହିଁ କିଛି କରିବାର ନାହିଁ, କାହିଁକିନା ତାଙ୍କ ଶରୀର ଦେଖିଲେ ଜଣା ହିଁ ପଡିଯାଉଛି ଇଏ ଖରାର ପ୍ରଭାବ ନୁହଁ। ଇଏ କାହାର ପ୍ରଭାବ? ଏ ସବୁ କାମ ଜ୍ୱରର ପ୍ରଭାବ, କାମର ପ୍ରଭାବ। ହେଲା। ତା ରାଜା କେମିତି ଜାଣିଲେ ସେଇ କଥା ଶ୍ଲୋକ ନମ୍ବର 10ରେ ସିଏ କହୁଛନ୍ତି ପିଲେ କଣ କହୁଛନ୍ତି ନା ସ୍ତନାନ୍ୟସ୍ତୋଷୀରମ୍ ପ୍ରସିଦ୍ଧିଲ ମୃଣାଳୈ କବଲୟମ୍ ପ୍ରିୟାୟାଃ ସାବାଧଂ ତଦପି କମନୀୟଂ ବପୁରିଦମ୍ ସମସ୍ତାପଃ କାମଂ मनसि जनिदाघ प्रसरयो न तु ग्रीष्मस्यैवं शुभगमपराधं जुबतिषु। କୋଉ ଛନ୍ଦ ପିଲେ? ଶିଖରେ ଶିଖରିଣୀ ଛନ୍ଦ ପିଲେ। ତ କହୁଛନ୍ତି ପିଲେ କି ସ୍ତନ ନ୍ୟସ୍ତ ଶିରମ୍ ପ୍ରସିଦ୍ଧିଳ ମୃଣାଳୈକ ବଲୟମ୍ ଇଦಂ ପ୍ରିୟାୟାଃ ବପୁଃ ସା ବାଧମ୍ ତଦପି କମନୀୟମ୍। ଆଉ ଯୁବତୀଷୁ
मनसिज निदाघ प्रसरयोः तापः कामं समः तु ग्रीष्मस्य अपराधम एवं शुभगम न। देख बहुत सुंदर भाव राजा पिले चिंता करिसेंती तो यह को प्रकार जर ये खरा प्रभावर जर ना अन्य को जर तो कहउचंती स्तन न्यस्तो क्षीरम तो स्तनय उपरि उसिरस्य लेपः तो शकुंतलांकर स्तनद्वय उपरे पिले उसिर पिले लेप दिया जाइछि तो तमन कहउतले पूर्व क्लास रे पिले उसिर माने कोडा बेणा चेर पिले सर बेणा बेणा मूल बेणा जो चेर पिले तो तार बटा लेप दिया जाइछि तो तादृश स्तनयुक्तम तो से भलिया स्तनयुक्त आ प्रशिथिल मृणालयिक वलयम तो प्रशिथिल कहले पे शिथिल पद्म खंडर बलय युक्त तो हाथ रे पिले पद्म इयर पिले बलय माने बंधाई हाथ रे किंतु ता देह जेतु बहुत जो तातिगिरी अछि तो से बलय पूरा पूरी शिथिल पड़ी जाइछि सुखी गलेनी हला तो इदम एभलिया हला एही प्रियायाः बपुः तो प्रियतमा शकुंतलांकर शरीर पिले सा बाधम तो बड़ अस्वस्थ अटे तदपि कमनीयम असुस्थ हेले मध्य बहुत सुंदर देखा जाउछि तो बड़ रमणीय देखा जाउछि तापर पुणी कहउछन्ते कि युवतीसु युवती मानक ठारे मनसिज आउ निदाघ प्रसरयो मनसिज कहले काम आउ निदाघ माने पिले ग्रीष्म खरा तो काम देव आउ ग्रीष्मर जो ताप जो संताप थाए कामम समह तो यह सत ते उभय समान ही अटे तो युवती मान पाखे प्रायतः जना पड़ी न थाए से कामदेव जोगु जर हो कि पिले खरा प्रभाव देह ताती थाउ तो उभय दीटा जाक जिनस समान ही जना पड़े तथापि किंतु ग्रीष्मस्य अपराधम तो जो ग्रीष्मर संतापटा ताहा एवं शुभगम न तो एभलिया सौंदर्य वर्धक हेई न थाए माने दुष्यंत कहउछन यह सत जदि युवती मानक ठारे ग्रीष्मर प्रभाव संताप हो कि कामक प्रभाव संताप हो उभय समान ही अटे हैला तथापि ग्रीष्मर जो संताप ताहा स्ना ताहा एते देह को एते सुंदर करि न थाए अर्थात कामर संताप द्वारा झील मैंने अधिक सुंदर हो जाती आ बर्तमान शकुंतला मध्य सुंदर ही देखा जाउछन अधिक ताले एतरु जणा ही पड़े जाउछि कि शकुंतला को जो संताप जो ताप ताहा ग्रीष्म प्रभाव नुह ना नहीं ताहा पिले को प्रभाव काम कामंक प्रभाव कामदेव प्रभाव बुझियो श्लोकर अर्थ पिले आज्ञा सर ताहले एठारे राजा दुष्यंत शकुंतला शरीर को देखि कहउचंती कि यार स्तन उपरे उसिरर लेप रही आउ दुई हाथ रे पद्म खंडर बलय रही एणु ताहार शरीर अस्वस्थ अटे तथापि शरीर बड़ रमणीय देखा जाउछि ताले एहा सत जे युवती मानक पई ग्रीष्मर संताप आउ कामदेवंकर संताप समान अटे किंतु ग्रीष्मर संताप सौंदर्य वर्धक हेई न थाए हैला तो सेति पई एहा कामदेवंकर संताप बोली जणा ही पड़ी जाउछि ताहले कयोह तापह समह तो केउ दुई जनकर संताप पिले समान ही हेई थाए सर काम निदान काम और निदाघ पिले तो मनसिज और निदाघ प्रसरयो हो आ कस्य अपराधम शुभगम न काहार संताप पिले सौंदर्य वर्धक नुह ग्रीष्मस्य अपराध हाँ तो ग्रीष्मस्य आउ छंद हला पिले शिखरिणी छंद तापर सेथुरु को प्रियंवदा कहउचंती जनांतिकम कानरे हाथ देकरी कहउचंती अनसुया को पिले कि अनसुये तस्य राजर्षे प्रथम दर्शनात् आरभ्य परिउत्सुक मनाहा शकुंतला मते लागुची हे अनुसया से राजर्षि को देखिबा दिन ठारू ए शकुंतला एपरी उत्कंठित मना रहुछि आ नखलु अस्याह अन्य निमित्त आतंक भवेत तो यार संताप अन्य कारण होई नथिबो तो मते लागुनी यार ए जो देह खराब हेछि या पछरे आउ किछि कारण थाई पारे कांगना जेबठु से राजर्षि दुष्यंत को देखिलेनी सेबेठु ही तार ए भलिया अवस्था तापर अनसुया भी कहूची सखी मम अपि एतादृशी आशंका हृदयस्य तो मो मनरे भी ठीक एया ही आशंका अच्छा ठीक अछि भवतु प्रख्यामि तावत एनाम तो मु यांकु ही पचर की बुझी नउछि कि कोन कारण
तापर प्रकाशम तो प्रकाश करिकिरी कहउचंती कि सखी प्रष्टव्य असि किमपि तो हे सांग शकुंतला तुमको किछि पचारिबार अछि बलियान खलुते अंगानम संताप कहीं ना तुम शरीर से जो संताप दिनकू दिन खाली बढ़िबार लागिछि तो सेतिपई मु बाध्य होउछि तुमको पचारिबा पई हैला तापर सेतरको राजा पिले राजा तो लुचिकी देखुछंती और राजा कहउछंती पिले वक्तव्यम एवं हाँ ठीक कथा पचारिबा कथा पचारिके बुझि नवा कथा माने कोन हिची कोन नै हैला तो ये पर्यंत थाउ पिले हम माने पुणी नेक्स्ट क्लास रे श्लोक नंबर 11 रु पिले पढिबा हैला तृतीय अंक टे बड़ पिला अंक अछि कारण 40 टा पर्यंत 41 टा श्लोक बोध अछि ना कोन हां 41 टा श्लोक अछि हौ पिले ठीक अछि आ पुणी हम काली के देखिया मु पिले अपडेट कर देछि आ मध्य लेखा हेई पानी पिले कोन काली की मु आकु चेष्टा करछि पिले पूरा करिया पई हैला काली जदि पूरा हे गेला मु हबो दि पिले पठेइ देबी हां हौ पिले ठीक अछि